ଜୀବନର 45 ବର୍ଷ ମହୁମାଛି ପାଳନରେ ସମୟ ଅତିବାହିତ କରିଥିବା ଏ ବ୍ୟକ୍ତି ଜଣଙ୍କ ହେଉଛନ୍ତି ଭୁବନେଶ୍ୱର ସିଫାରେ ସିକ୍ୟୁରିଟି ଅଫିସର ଭାବେ କାର୍ଯ୍ୟରତ ଦେବବ୍ରତ ସାହୁ। 1975 ମସିହାରୁ ମହୁମାଛି ଚାଷ ଆରମ୍ଭ କରିଥିଲେ ଦେବବ୍ରତ ସାହୁ। ସେତେବେଳେ ତାଙ୍କୁ ବୟସ ହୋଇଥାଏ ମାତ୍ର 10 ବର୍ଷ। ବାପାଙ୍କ ଠାରୁ ଅନୁପ୍ରାଣିତ ହୋଇ ମହୁ ଚାଷ ପ୍ରତି ଆଗ୍ରହୀ ହୋଇଥିଲେ ଦେବବ୍ରତ। 2006 ମସିହା ବେଳକୁ ଭୁବନେଶ୍ୱର ଥିବା ନିଜ ଘର ଅଗଣାରେ ମହୁମାଛି ପାଳନ ଆରମ୍ଭ କଲେ। ଭୁବନେଶ୍ୱର ସ୍ଥିତ ଘରେ 27 ବାକ୍ସ, ପୌତ୍ରିକ ଗାଁରେ 50 ବାକ୍ସ ଏବଂ ମାମୁଙ୍କ ଘରେ 50 ଅଧିକ ବାକ୍ସ ରଖିଛନ୍ତି। ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସେ ମହୁମାଛି ପାଳନ କରିବେ ବୋଲି କହିଛନ୍ତି ଦେବବ୍ରତ ସାହୁ। 1975 ରୁ 1985 ପର୍ଯ୍ୟନ୍ତ ଏ ମହୁ ଚାଷ ସହିତ ମୁଁ ଆସୋସିଏଟେଡ୍ ଥିଲି ଫୁଲବାଣୀରେ। ବିଙ୍ଗ୍ ଏ ସେକ୍ୟୁରିଟି ମ୍ୟାନ୍, ଦ୍ୟାଟ୍ ଇଜ୍ ମାଇ ପ୍ରଫେସନ୍, ବଟ୍ କିପିଂ ବି ଇଜ୍ ମାଇ ପ୍ୟାସନ୍। ତାପରେ 2006 ବେଳକୁ ପୁଣି ଏଇଠି ମୁଁ ମହୁମାଛି ରଖିବା ଆରମ୍ଭ କଲି। 2018 ଫେବୃଆରୀ 21 ତାରିଖରେ ନେକ୍ଟର ଓଡ଼ିଶା ହ୍ୱାଟ୍ସଅପ୍ ଗ୍ରୁପ୍ ଗଠନ ହେଲା। ମୋର ତ ଏମିତି, ମୁଁ ଯେଉଁଠି ରହେ ସେଇଠି ମହୁମାଛି ମୋ ପାଖରେ ହିଁ ରୁହନ୍ତି। ମହୁମାଛି ମୋର ଜୀବନ, ଆଉ ମହୁମାଛିକୁ ଛାଡ଼ିକି ତ ମୁଁ କେଉଁଠି ବି ରହିପାରିବିନି କେବେ ବି ହେଲେ, ଟିଲ୍ ଦ ଏଣ୍ଡ ଅଫ୍ ମାଇ ଲାଇଫ୍। ରାଜ୍ୟରେ ଥିବା ଅନ୍ୟ ମହୁମାଛି ଚାଷୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିବ ବୋଲି ଅନୁଭବ କରିଥିଲେ ଦେବବ୍ରତ। ସେଥିପାଇଁ ମହୁମାଛି ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସେ ପ୍ରୟାସ ଆରମ୍ଭ କରିଥିଲେ। 2018 ମସିହା ଫେବୃଆରୀ 21 ତାରିଖରେ ନେକ୍ଟର ଓଡ଼ିଶା ନାଁରେ ଏକ ହ୍ୱାଟ୍ସଅପ୍ ଗ୍ରୁପ୍ ତିଆରି କରିଥିଲେ ଦେବବ୍ରତ। ସେବେଠାରୁ ଗ୍ରୁପ୍ରେ ଜଣେ ଜଣେ ମହୁମାଛି ଚାଷୀ ଯୋଡ଼ି ହୋଇଛନ୍ତି। ନିଜର 45 ବର୍ଷର ଅଭିଜ୍ଞତାକୁ ସେ ଅନେକ ଚାଷୀଙ୍କ ମଧ୍ୟରେ ବାଣ୍ଟି ଚାଲିଛନ୍ତି। ଯେ ବର୍ତ୍ତମାନ ମୋ ପାଖରେ 600-700 ବକ୍ସ ଏ ସିଜିନ୍ରେ ବର୍ତ୍ତମାନ ବିକ୍ରି କରିସାରିଲାଣି। ମାଛି କିଣିକି ବାହାର ଚାଷୀମାନଙ୍କଠୁ ସବୁ ସପ୍ଲାଇ କରୁଛି, ନିଜର ବି ମାଛି ପ୍ରଡକ୍ସନ୍ କରୁଛି। ବହୁତ ଭଲ ଭାବେ ବିଜନେସ୍ ଚାଲିଛି, ଆଉ ସାହୁ ସାର୍ଙ୍କ ଆଶୀର୍ବାଦରୁ ବହୁତ ବଢ଼ିଆ ଭଲରେ ସବୁ ମୋର କାମ ଚାଲିଛି। ଆମେ ପ୍ରଥମେ 2 ବାକ୍ସରୁ ମହୁ ଚାଷ ଆରମ୍ଭ କରିଥିଲୁ, ଆଉ ବର୍ତ୍ତମାନ ତାହା 100 ବାକ୍ସରେ ପହଞ୍ଚିଛି। ନେକ୍ଟର ଓଡ଼ିଶା ଦ୍ୱାରା ଆମେ ଦେବବ୍ରତ ସାହୁଙ୍କୁ ଜାଣିବାକୁ ପାଇଲୁ, ଯାହାଫଳରେ ଦେବବ୍ରତ ସାହୁଙ୍କ ସହଯୋଗ ଏବଂ ମୋ ହଜବ୍ୟାଣ୍ଡଙ୍କର ସହଯୋଗ ଦ୍ୱାରା ଆମେ ଏହି କାମକୁ ଆଗକୁ ନେଇପାରିଲୁ। ଆଇନଷ୍ଟାଇନ୍ କହିଥିଲେ ଯେ ଯଦି ମହୁମାଛି ଏ ପୃଥିବୀ ପୃଷ୍ଠରୁ ଧ୍ୱଂସ ପାଇଯାଆନ୍ତି ତେବେ ମାନବ ସଭ୍ୟତା 4 ଭିତରେ ଲୋପ ପାଇଯିବେ, କାରଣ ସମସ୍ତ ବୃକ୍ଷଲତାରେ ପରାଗ ସଙ୍ଗମ ପାଇଁ ମହୁମାଛିଙ୍କ ଭୂମିକା ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। 75% ଅଧିକ ପରାଗ ସଙ୍ଗମ ମହୁମାଛିମାନଙ୍କ ଦ୍ୱାରା ହିଁ ହୋଇଥାଏ। ତେଣୁ ଯଦି ପରାଗ ସଙ୍ଗମ ହେବ ନାହିଁ ତାହେଲେ କୌଣସି ପ୍ରକାର ଖାଦ୍ୟଶସ୍ୟ, ଫଳ ପନିପରିବା ଫଳିବ ନାହିଁ କି ଉତ୍ପାଦନ ହେବ ନାହିଁ, ଆଉ କାଳକ୍ରମେ ଭୋକ ଉପାସରେ ଲୋପ ପାଇଯିବ ଜୀବଜଗତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତ ସେଠୀ ଓ ଉମେଶ ମହାରଣାଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।